म्यूजिक 19 टेकन 1 2 3 ଅମ୍ବାଦଳା ବଡ଼ଦାଣ୍ଡରେ ନିରାଶୟ ଜଗା ବଳିଆ ଓ ସୁଭଦ୍ରା ଭାଇ ଭଉଣୀଙ୍କ ଅଭାବୀ ସଂସାର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ପଞ୍ଚାୟତର ହରିଜନ ସାହିର ମାମୁଁ ଘରେ ଦୀର୍ଘ ବର୍ଷ ହେବ ରହିଆସୁଛନ୍ତି ପିତୃମାତୃହୀନ ଦୁଇ ଭାଇ ଓ ଭଉଣୀ। ଦିନେ ଏହି ତିନି ଜଣଙ୍କ ବାପା ମାଆଙ୍କୁ ନେଇ ହସ ଖୁସିର ଏକ ସୁନାର ସଂସାର ଥିଲା, ହେଲେ ଦୈବ ସହିଲେ ନାହିଁ। ଜଣକ ପରେ ଜଣେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ପ୍ରଥମେ ବାପା ସୁରେଶ କୁରୁ ଓ ମା ଟୁନିମା କୁରୁ ରୋଗ ବ୍ୟାଧିରେ ପଡ଼ି ଆରପାରିକୁ ଚାଲିଗଲେ। ବଡ଼ ପୁଅ ରାଜା କୁରୁ 23 ବର୍ଷର, ଆଉ ସେ ଜଣେ ଭିନ୍ନକ୍ଷମ। ବୟସ ଅନୁସାରେ ତାଙ୍କର ଶରୀର ବିକାଶ ହେଲା ନାହିଁ, ସେ ସମ୍ପୂର୍ଣ୍ଣ ଅକ୍ଷମ ପାଲଟିଗଲେ। ସରକାରଙ୍କ ତରଫରୁ ତାଙ୍କୁ ଭିନ୍ନକ୍ଷମ ଭତ୍ତା ଓ ହ୍ୱିଲ୍ ସାଇକେଲଟିଏ ମିଳିଛି। ମଝିଆ ଭାଇ ପିଙ୍କୁ କୁରୁ 21 ବର୍ଷର ଏବଂ ସେ +3 କଳାରେ ଅଧ୍ୟୟନରତ। ସାନ ଭଉଣୀ ସୁନି କୁରୁ 10ମ ଶ୍ରେଣୀରେ ପରୀକ୍ଷା ଦେଇଛି। ଏହି ବାପା ମା ଛେଉଣ୍ଡ ପିଲାମାନେ ଗରିବ ମାମୁଁ ମୁଣ୍ଡରେ ବୋଝ ସାଧିଛନ୍ତି। ବର୍ତ୍ତମାନ ଯୁଗରେ ବି ଏଭଳି ମାମୁଁ ଅଛନ୍ତି ଯେ ନିଜ ପରିବାରର ପେଟ କାଟି ଭଣଜା ଭାଣିଜୀଙ୍କ ପେଟ ଭରିବା ସହ ସେମାନଙ୍କର ସବୁ ବୋଝ ବୋହି ଚାଲିଛନ୍ତି। ତାଙ୍କର କିଛି ନାହିଁ ଆଜ୍ଞା, ଘର ଖଣ୍ଡେ ହେଲା ବୋଲେ ମୋତେ କୁଡ଼ିଆ ଖଣ୍ଡେ, ସେ ଯେଉଁ ପରିସ୍ଥିତିରେ ସେମିତି ଅଛି, କୁଡ଼ିଆ ଖଣ୍ଡେ ହେଲା ବୋଲେ ମୋତେ ସେତିକି ଏକା ଯଥେଷ୍ଟ କିଛି। ଏବେ ମାମୁଙ୍କ ତେଲ ଲୁଣ ସଂସାର ଚଳିବା ବଡ଼ ଅସମ୍ଭାଳ ହୋଇପଡ଼ିଛି। ସୂଚନା ଅନୁସାରେ ମୃତ ସୁରେଶ ଗୁରୁ ଆଦିବାସୀ ସମ୍ପ୍ରଦାୟର ଏବଂ ତାଙ୍କର ସ୍ତ୍ରୀ ଟୁନିମା ହରିଜନ ସମ୍ପ୍ରଦାୟର। ପିଙ୍କୁ ଓ ସୁନି 10ମ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ପ୍ରମାଣପତ୍ର ପାଇଁ ସମସ୍ତ ସରକାରୀ ସାହାଯ୍ୟ ପାଉଥିଲେ, ହେଲେ ଏବେ ତହସିଲ କାର୍ଯ୍ୟାଳୟ ସେମାନଙ୍କୁ ଆଦିବାସୀ ପ୍ରମାଣପତ୍ର ବଦଳରେ ହରିଜନ ପ୍ରମାଣପତ୍ର ଦେଉଛନ୍ତି। କାରଣ ଏମାନେ ତିନି ଜଣ ମାମୁଁ ଘର ହରିଜନ ପରିବାରରେ ରହୁଛନ୍ତି। କଥା ଉଠୁଛି କାହା ଘରେ କିଏ କିଛି ଦିନ ରହିଗଲେ ଅଥବା ସହଯୋଗ ପାଇଗଲେ କ'ଣ ତାର ଜାତି ଧର୍ମ ବଦଳିଯାଏ। ଏମାନେ ସ୍ଥାନୀୟ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନେକବାର ଦେଖା କରି ସେମାନଙ୍କ ଜାତିଗତ ସମସ୍ୟା ସହ ଘର ଡିହ ଖଣ୍ଡେ ଓ ଘରଟିଏ ପାଇଁ ଗୁହାରି କରି କରି ଥକିଗଲେଣି, ହେଲେ ଗରିବ ନିରାଶ୍ରୟଙ୍କ ଗୁହାରି କେହି ଶୁଣିବାକୁ ନାହାନ୍ତି। ଏହି ତିନି ଭାଇ ଭଉଣୀଙ୍କୁ ଅମ୍ବାଦଳର ଲୋକେ ଜଗା ବଳିଆ ଆଉ ସୁଭଦ୍ରା କହିଥାନ୍ତି, ହେଲେ ନାଁରେ ଜଗା ବଳିଆ, ଆଜି ଭଉଣୀ ସହ ଅଭାବୀ ସଂସାରର ବଡ଼ ଦାଣ୍ଡରେ ହାତ ପାତିବା ପରିସ୍ଥିତିକୁ ଆସି ପହଞ୍ଚି ଯାଇଛନ୍ତି। ଭଗବାନଙ୍କ ସଦୃଶ ମାମୁଁ ଏବେ ସମ୍ପୂର୍ଣ୍ଣ ନାଚାର। ଏହି ତିନି ଜଣ ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ ସେ ନେଇ ଚିନ୍ତାର ବିଷୟ ପାଲଟିଛି। ଭିନ୍ନକ୍ଷମ ଭାଇର ଚିକିତ୍ସା, ଦୁଇ ଭାଇ ଭଉଣୀଙ୍କ ପଢ଼ା ଖର୍ଚ୍ଚ, ସେମାନଙ୍କ ଭୋକର ଜ୍ୱାଳା ଆଜି ସେମାନଙ୍କୁ ବଡ଼ ଦାଣ୍ଡରେ ଠିଆ କରିଦେଇଛି। ମଣିଷଟିଏ ଦିନେ ଓଳିଏ ଭୋକରେ ଗଛମୂଳେ ଶୋଇଯିବ, ଅନ୍ୟ ଉପାୟ ନ ପାଇ ମୂଲ ଲାଗିବ, ହେଲେ ଭିନ୍ନକ୍ଷମ ଥିଲେ ଭିକ୍ଷାବୃତ୍ତି କରିବ। କିନ୍ତୁ ରହିବା ପାଇଁ ଚାରିକାନ୍ଥ ଆଉ ଗୋଟିଏ ଛାତଟିଏ ତ ନିହାତି ଦରକାର। ଏଭଳି ପରିବାର ଆମ ଅଞ୍ଚଳରେ
ଏବେ ବି ଅଛନ୍ତି ଭାବିଲେ ଲଜ୍ଜାରେ ମୁଣ୍ଡ ତଳକୁ ହୋଇଯିବ। ସ୍ୱାଧୀନତାର ସାତ ଦଶନ୍ଧି ପରେ ମଧ୍ୟ ସାଧାରଣ ନାଗରିକଟିଏ ତାର ସର୍ବନିମ୍ନ ଆବଶ୍ୟକତା ପାଇପାରୁନାହିଁ, ଏହାଠୁ ବଳି ବିଡ଼ମ୍ବନା ଆଉ କ'ଣ ଅଛି। ଏଣୁ ଏହି ତିନି ଭାଇ ଭଉଣୀଙ୍କ ପାଇଁ ଅଗ୍ରାଧିକାର ବ୍ୟବସ୍ଥାରେ ଖଣ୍ଡେ ଘର ଡିହ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର, ସେମାନଙ୍କ ପରିଚୟ ପ୍ରମାଣପତ୍ରରେ ସେମାନଙ୍କ ପିତୃକୂଳ ଆଦିବାସୀକୁ ଆଧାର କରି ମୂଳ ଆଦିବାସୀ ପ୍ରମାଣପତ୍ର ଦେବାକୁ ସେମାନେ ବିନମ୍ର ଅନୁରୋଧ କରିଛନ୍ତି। ମୋର ଜଣେ ଭାଇ ଆଉ ଭଉଣୀ ଅଛନ୍ତି। ଆମେ ଯେତେବେଳେ ଛୋଟ ଥିଲୁ ବାପା ଖରାପ ହେଇଗଲେ, ଆମେ ମାମୁଁ ରହିକି ସବୁ କିଛି କାର୍ଯ୍ୟକଳାପ କରୁଥିଲୁ। ଆଉ କିଛି ଦିନ ମଧ୍ୟରେ ମା ବି ଖରାପ ହେଇଗଲେ, ଖରାପ ହେଇଗଲାରୁ ମାମୁଁ ରହିକି ପାଠ ପଢ଼ିଲୁ। ଆଉ ଏବେ ମୁଁ ପ୍ଲସ୍ ଥ୍ରୀ କରୁଛି। ଆରେ ଆମକୁ କିଛି ସୁବିଧା ନାହିଁ, ଆମେ ବାଲା ଗ୍ରାମରେ ମାମୁଁରେ ରହୁଛୁ। ଯାହା ଆମର କିଛି ପାଠ ପଢ଼ାପଢ଼ି ସବୁ ମାମୁଁ ଦେଖାଉଛନ୍ତି, ଆଉ ସେଇଠି ରହି ଆମକୁ ଯାହା କିଛି କରିବାର ଅଛି କରୁଛି ସେଇଠି। ଆଉ ସମସ୍ତେ ଜାଣିଛନ୍ତି କି ପାଠ ପଢ଼ାରେ କେତେ ପଇସା ଖର୍ଚ୍ଚ ହୁଏ, କ'ଣ ହୁଏ, ଖାତାପତ୍ର ବହିପତ୍ର ସବୁ ସ୍କୁଲ ଯିବାରେ। ଆଉ ଆମକୁ କିଛି ସୁବିଧା କିଛି ନାହିଁ, ଭାଇକୁ ଭତ୍ତା ମିଳୁଛି, ଆଉ ରାସନ କାର୍ଡ଼ ଅଛି ଭାଇନାରେ, ସେଇଥିରେ ଆମେ ଚଳୁଛୁ। ଆଉ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ହେଲେ ଆମେ ବହୁତ ଖୁସି ଅନୁଭବ କରିଥାନ୍ତୁ। ଯେତେବେଳେ ମୁଁ ପାଠ ପଢ଼ୁଥିଲି 2014 ଯାଏଁ ମୋର କାଷ୍ଟ ସାର୍ଟିଫିକେଟ୍ ହେଉଥିଲା, ଯେତେବେଳେ ମା ବଞ୍ଚିଥିଲେ। ମା ଖରାପ ହୋଇଗଲା ପରେ ଠାରୁ ଆଉ ଆରଆଇ ତହସିଲଦାର ଚାରିଆଡ଼େ ଗଲିଣି, ହେଲେ କାଷ୍ଟ ସାର୍ଟିଫିକେଟ୍ ଦେଉନାହାନ୍ତି। ଆମେ ମାମୁଁର ଏସ୍ସି, ଆମେ ଏସ୍ଟି, ତ ଏସ୍ସି ଘରେ ରହିକି ଆମେ କେମିତି ଏସ୍ଟି ସାର୍ଟିଫିକେଟ୍ କରିପାରୁନାହିଁ କି। ଆଉ ଏସ୍ସି ସାର୍ଟିଫିକେଟ୍ କର କହିଲେ ଆମେ କୋର୍ଟରୁ କରିବୁ, ଆମର ତ ସେମିତି କିଛି ଇଏ ନାହିଁ ନା। ଆହୁରି ଆମେ ଏସ୍ଟି ସାର୍ଟିଫିକେଟ୍ ଚାହୁଁଛୁ ଆମେ। ଏଥିସହ ସେମାନଙ୍କୁ ରାସନ କାର୍ଡ଼, ଭିନ୍ନକ୍ଷମ ରାଜାର ଚିକିତ୍ସା ଓ ମେଡିସିନ୍ ଖର୍ଚ୍ଚ ଏବଂ ଆଗକୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ବ୍ଲକ ଓ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ବଡ଼ଦାଣ୍ଡରେ ହାତପାଥି ସରକାରଙ୍କୁ ଗୁହାରି କରିବା ଛଡ଼ା ଆମ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ ବୋଲି ଅମ୍ବାଦଳର ଏହି ନିରାଶ୍ରୟ ଭାଇ ଭଉଣୀ ଜଗାବଳିଆ ଓ ସୁଭଦ୍ରିକା ଦୁଃଖର ସହ ପ୍ରତିକ୍ରିୟା ରଖିଛନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।